କାହାର ହେବା ବହୁତ କାହାକେ ମିଲ୍ବା ଲୋକଙ୍କର ସମର୍ଥନ ନିର୍ବାଚନୀ ପ୍ରଚାର ଜମୁଥିବାର ବେଳେ ଆଇବା 20 ତାରିଖକେ ହେବାକେ ଯାଉଛେ ବୌଦ୍ଧ ନିର୍ବାଚନ। 5 ଥରର ବିଧାୟକ ପ୍ରଦୀପ ଅମାତ ଇଥର ବି ସରକାରଙ୍କର ବିଜେଡ଼ି ପ୍ରାର୍ଥୀ ହୋଇଥିବାର ବେଳେ ହରଭଙ୍ଗା ବ୍ଲକର ବ୍ଲକ ଉପାଧ୍ୟକ୍ଷ ସରୋଜ ପ୍ରଧାନ ବିଜେପି ଦଳର ପ୍ରାର୍ଥୀ ହୋଇଛନ୍। ସେନ୍ତା କଂଗ୍ରେସର ପ୍ରାର୍ଥୀ ହୋଇଛନ୍ ନବକୁମାର ମିଶ୍ର। ଲୋକେ ଇଥର କାଣା ଦେଖିକି ଦେବେ ଭୋଟ? 25 ବର୍ଷର ସରକାରକେ ଆର୍ଘାଇ ଜିତାବା ଆଗରୁ ଭାବେ କି ନାହିଁ ପୁରୁଣା କଥା ମନେ ପଡ଼ବା କି ନାହିଁ? ଡାକ୍ତର ମାଷ୍ଟର ଆବାସ ପାଇନ ରାସ୍ତା ଦାଦନ ଦୁଃଖ କଥା ଭାବେ କି ନାହିଁ? ବୌଦ୍ଧ ଲାଗି କାଣା କରିଛନ୍ 5 ଥରର ବିଧାୟକ ପ୍ରଦୀପ ମା? କାହାର ହେବା ବୌଦ୍ଧ କାହାକେ ମିଲ୍ବା ଲୋକଙ୍କର ସମର୍ଥନ? ନିର୍ବାଚନୀ ପ୍ରଚାର ଜମୁଥିବାର ବେଲେ ଆଇବା 20 ତାରିଖକେ ହେବାକେ ଯାଉଛେ ବୌଦ୍ଧ ନିର୍ବାଚନ। 5 ଥରର ବିଧାୟକ ପ୍ରଦୀପ ଅମାତ ଇଥର ବି ବିଜେଡ଼ି ପ୍ରାର୍ଥୀ ହୋଇଥିବା ବେଳେ ହରଭଙ୍ଗା ବ୍ଲକର ବ୍ଲକ ଉପାଧ୍ୟକ୍ଷ ସରୋଜ ପ୍ରଧାନ ବିଜେପି ଦଳର ପ୍ରାର୍ଥୀ ହୋଇଛନ୍। ସେନ୍ତା କଂଗ୍ରେସର ପ୍ରାର୍ଥୀ ହୋଇଛନ୍ ନବକୁମାର ମିଶ୍ର। ଏଠି ସରକାରଙ୍କର ବିରୁଦ୍ଧରେ ଗୋଟେ ବିରାଟ ଜନସମୁଦ୍ର ଜନ ଆକ୍ରୋଶ ଅଛି। ଆମର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି 5-5 ଥର ବିଧାୟକ ବିଭିନ୍ନ ପଦପଦବୀରେ ଅଛନ୍ତି, ଖଣି ମନ୍ତ୍ରୀ, ବାଚସ୍ପତି, ସ୍ୱାସ୍ଥ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ବର୍ତ୍ତମାନ ପାନୀୟ ଜଳ, ପଞ୍ଚାୟତିରାଜ, ଜଙ୍ଗଲମତ, INPR ଡିପାର୍ଟମେଣ୍ଟର ମନ୍ତ୍ରୀ ଅଛନ୍ତି। କିନ୍ତୁ ଆପଣମାନଙ୍କର ମାଧ୍ୟମରେ ଗୋଟେ ପ୍ରଶ୍ନ ପଚାରୁଛି ଯେ ଆମ ଜିଲ୍ଲାରେ କ'ଣ ଗୋଟେ କାମ କରିଛନ୍ତି ତାକୁ ପ୍ରଶ୍ନ ପଚାରନ୍ତୁ। ଶିକ୍ଷାରେ, ସ୍ୱାସ୍ଥ୍ୟରେ, ପିଇବା ପାଣି, ଗମନାଗମନ, ଚାଷୀ ସମସ୍ୟା, କୌଣସି ଗୋଟେ କାର୍ଯ୍ୟ ମଧ୍ୟ ସେ କରିନାହାନ୍ତି। ଦୀର୍ଘ 24 ବର୍ଷ ହେଲା ଖାଲି ପଦପଦବୀରେ ବସିକି ଲୋକଙ୍କୁ ଭୁଆଁ ବୁଲେଇଛନ୍ତି। ଲୋକଙ୍କର ସମର୍ଥନ, ଜନସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି, ମୋ ପ୍ରତି ଅଛି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି, ଆମ ନିର୍ବାଚନ ମଣ୍ଡଳୀ, ଜିଲ୍ଲା ତଥା ଅନ୍ୟ ରାଜ୍ୟର ବିକାଶ ସହିତ ମୋର ଯାହା କାର୍ଯ୍ୟକ୍ରମ ତାକୁ ଆହୁରି ତୀବ୍ରତର କରିବି। ବୌଦ୍ଧରେ 25 ବର୍ଷ ଗୋଟେ ସରକାର ଶାସନରେ ଥିଲା ପରେ ଆମକୁ ଲାଗେନି, ପ୍ରତିନିଧି ଥିଲା ଶାସନରେ ଥିଲା ପରେ ଲାଗେନି। 2000 ମସିହାରୁ ଆଜି ପର୍ଯ୍ୟନ୍ତ ୱାର୍ଡ଼ ମେମ୍ବରମାନେ ତାଙ୍କର, ସରପଞ୍ଚମାନେ ତାଙ୍କର, ବ୍ଲକ ଚେୟାରମ୍ୟାନମାନେ ତାଙ୍କର, MLA ଗୁଡ଼ାକ ବି ତାଙ୍କର, ସମସ୍ତେ ତ ତାଙ୍କର, ଜିଲ୍ଲାପାଳ ତାଙ୍କର, SP ତାଙ୍କର, ଅଫିସରମାନେ ତାଙ୍କର, ତଥାପି କାହିଁ ଉନ୍ନତି ହେଉନି? ତଥାପି ସେ ଗ୍ରାମାଞ୍ଚଳର ଅବସ୍ଥା ଯେମିତି ବୁଝନ୍ତି କାହିଁ ହେଉଛି? ତଥାପି ଲୋକ ଅଶାନ୍ତି କ'ଣ ପାଇଁ ହେଉଛନ୍ତି? ପ୍ରଦୀପକୁ ଲୋକମାନେ ଭରସା କରି 5-5 ଥର ବୌଦ୍ଧ ନିର୍ବାଚନ ମଣ୍ଡଳୀନୁ ଜିତେଇକି ବିଧାନସଭାକେ ପଠେଇଛନ୍। ବଢ଼େଟେ ମନ୍ତ୍ରୀ ପଦବୀ ପାଇଲେ ପ୍ରଦୀପ, ହେଲେ ବି ବୌଦ୍ଧନେ ଆଇକ ଦୁଷିଆ କିଛି ବିକାଶ ହେଇନିପାରିଲା। ପିଇବା ପାଣିର ସମସ୍ୟା, ରାସ୍ତାଘାଟ, ଆବାସ ଯୋଜନାରେ ଘର, ଇହାଦେ ତକ୍ ଲୋକଙ୍କର ପାସେ ପହଞ୍ଚି ନେପାରିଲା। ସେନ୍ତା ମେଡିକାଲରେ ଡାକ୍ତର ନେଇନ, ସ୍କୁଲରେ ମାଷ୍ଟର ବି ନେଇନ, ଅଙ୍ଗନବାଡ଼ିରେ ଘର ନେଇନ, ନିଜର ଅଞ୍ଚଳରେ ରୋଜଗାର ନେଇନ, ଦାଦନ ଖଟି ଯାଉଛନ୍ ଲୋକମାନେ। ଏନ୍ତା କେତେ ସମସ୍ୟାର ସମାଧାନ କରିନେପାରିଲେ 5 ଥରର ବିଧାୟକ ପ୍ରଦୀପ ମାତ? ମନ୍ତ୍ରୀ ହୋଇଛନ୍ତି ଯେଉଁ ଯେଉଁ ବିଭାଗରେ ସେ ଅନୁସାରେ ଏବଂ ତାଙ୍କର ଦୀର୍ଘ ବର୍ଷ ଶାସନ ଅନୁସାରେ ଆଶାନୁରୂପ କାର୍ଯ୍ୟ ହୋଇନାହିଁ ବୋଲି ଲୋକମାନଙ୍କଠାରୁ ଅଭିଯୋଗ ଶୁଣିବାକୁ ମିଳିଛି। ଓଡ଼ିଶାରେ ମୋଦି ଲୋହର ପ୍ରବଳ ମାତ୍ରାରେ ବହୁଛି, ସେହି ହିସାବରେ ବର୍ତ୍ତମାନ ଲୋକଙ୍କର ମାନେ ମୋଦି ଆଡ଼କୁ ଢଳିବାକୁ ଯାଉଛନ୍ତି ଡବଲ ଇଞ୍ଜିନ ସପକ୍ଷରେ। 5-5 ଥର ଭରସା କରି ପ୍ରଦୀପ ଅମାତଙ୍କୁ ଜିତେଇ ଆଉଛୁ, ଇଥର ପରିବର୍ତ୍ତନ କର୍ମ ବୋଲି କହିଛନ୍ ଲୋକମାନେ। ପ୍ରସ୍ତାବ ନେଇଛୁ, ତାପରେ ଆମେ 25 ବର୍ଷ BJP ସରକାର ଶାସନ କଲା, ତାପରେ ଆମେ ସେଥିରୁ କିଛି ଉପଲବ୍ଧି ନାହିଁ, ଇଏ ଆମର କାଣା ଯେ ଭଲ ହିସାବରେ ଶାସନଟା ପାଇ ନାଇଁପାରିଲୁ। ଗାଁକୁ ରାସ୍ତା ହେଲେ ଗଲା, ଆମର ରାସ୍ତାରେ ହେଇଯିବା, କିନ୍ତୁ ସେଟା ମାଟି ଫିଲିଂ ହେଇକିରି ସେଟା 2 ଦିନ ଭିତରେ ଭାଙ୍ଗିଯିବା, କିମ୍ବା ରାସ୍ତା ତଳାରେ ଗୋଟେ କୌଣସି ଇଏ ହେଇନପାରବା, ସେଥିଲାଗି ଆମେ ନୂଆ ସରକାର କରବା ଲାଗି ପ୍ରସ୍ତାବ ନେଇ। ଆମର ପ୍ରଦୀପ କୁମାର ଅମାତ ବର୍ତ୍ତମାନ 5-5 ଥର ସେ ବିଧାୟକ ମନ୍ତ୍ରୀ ବି ହେଇଛନ୍, କିନ୍ତୁ ଆମର କୌଣସି ପ୍ରକାର ସୁବିଧା ହେଇନାଇପାରେ। ସେ ମନ୍ତ୍ରୀ ଥାଇକି ଲାଭ କାଣା କି ନାଇଁ ଥାଇକି ଲାଭ କାଣା? ତାପରେ ଆମର ସ୍କୁଲ ଅଛେ, ସ୍କୁଲରେ ମାଷ୍ଟର ନାହିଁ, ଡାକ୍ତରଖାନା ଅଛେ, ଡକ୍ଟର ନାହିଁ। ଆଗକୁ ଯଦି ଆମେ ମେଡିକାଲ ଗଲୁ ବହୁତ ସେ ବହୁତ ବୁର୍ଲା ରେଫର କରିଦେଉଛନ୍। ବହୁତ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।